ଜାରି ହେଲା ନୂଆ ନିୟମ। ଏଣିକି ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ମହିଳା। ଭାରତୀୟ ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ମହିଳାଙ୍କୁ ରେଳବାଇ ଦ୍ୱାରା ଅନେକ ବିଶେଷ ସୁବିଧା ଯୋଗାଇ ଦିଆଯାଉଛି। ପ୍ରତିଦିନ ଟ୍ରେନରେ କୋଟି କୋଟି ଲୋକ ଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ମହିଳାମାନେ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ। ଟ୍ରେନରେ କିପରି ଭାବେ ମହିଳାମାନଙ୍କୁ ସୁବିଧା ଦିଆଯିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ହଁ ଆଜ୍ଞା, ରେଳ ପକ୍ଷରୁ ମହିଳାମାନଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣ ବିନା ଟିକେଟରେ ବି ଟ୍ରେନରେ ଯାତ୍ରା କରିପାରିବେ। ଏହା ସହିତ ହିଁ କରୋନା ପୂର୍ବରୁ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଭଡ଼ା ମୂଲ୍ୟରେ ରିହାତି ପ୍ରଦାନ କରୁଥିଲା। ରେଲୱେ ନିୟମ ଅନୁଯାୟୀ, ଯଦି ଟ୍ରେନରେ ଯାତ୍ରା କରୁଥିବା ମହିଳାଙ୍କ ପାଖରେ ଟିକେଟ୍ ନଥିବ, ତେବେ ତାଙ୍କୁ ଟ୍ରେନରେ ଓହ୍ଲାଇ ଦିଆଯାଇ ପାରିବ ନାହିଁ। ଅନେକ ଥର ଦେଖାଯାଏ ଯେ ମହିଳା ଯାତ୍ରୀଙ୍କୁ ଟ୍ରେନରେ ଶୀଘ୍ର ଯାତ୍ରା କରିବାକୁ ପଡ଼େ, ଯେଉଁଥିପାଇଁ ସେ ଟିକେଟ୍ ନେଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ମହିଳାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଏଭଳି ପରିସ୍ଥିତି ପାଇଁ ରେଳବାଇ ଅନେକ ଫ୍ରେଣ୍ଡଲି ନିୟମ ପ୍ରସ୍ତୁତ କରିଛି। ଭାରତୀୟ ରେଳବାଇର ନିୟମ ଅନୁଯାୟୀ, ଯଦି କୌଣସି ମହିଳା କିମ୍ବା ଏକୁଟିଆ ପିଲା ରାତିରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରନ୍ତି, ତେବେ ଟିଟି ତାଙ୍କୁ ଟ୍ରେନରୁ ଓହ୍ଲାଇ ପାରିବ ନାହିଁ। ଏହା କରିବା ପରେ ସମ୍ପୃକ୍ତ ମହିଳା ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ସମ୍ପୃକ୍ତ ଟିଟି ବିରୋଧରେ ଅଭିଯୋଗ କରିପାରିବେ। ତେବେ ଭାରତୀୟ ରେଳବାଇରେ ମହିଳା ଯାତ୍ରୀମାନଙ୍କୁ ଅନେକ ଅଧିକାର ଦିଆଯାଏ, ଯାହାଦ୍ୱାରା ଆପଣ ଯାତ୍ରା ସମୟରେ ସମସ୍ୟାର ସମାଧାନ କରିପାରିବେ। ଯାତ୍ରୀ ଫ୍ରେଣ୍ଡଲି ରେଳବାଇର ଅନ୍ୟ ଏକ ନିୟମ ହେଉଛି ଯେ ଟିକେଟ୍ ଯାଞ୍ଚ କରିବା ପାଇଁ ରାତିରେ ଯାତ୍ରୀଙ୍କୁ ଜାଗ୍ରତ କରି ଟିକେଟ୍ ଦେଖିବାକୁ ଟିଟି ଦାବି କରିପାରିବେ ନାହିଁ। ରେଳବାଇର ନିୟମ ଅନୁଯାୟୀ, ଯାତ୍ରୀମାନେ ରାତି 10ଟାରୁ 6ଟା ପର୍ଯ୍ୟନ୍ତ ଆରାମରେ ଆରାମରେ ଶୋଇପାରିବେ, କିନ୍ତୁ ରାତିରେ ଟ୍ରେନରେ ଚଢ଼ିଥିବା ଯାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବର୍ତ୍ତମାନ ଏପରି ସମସ୍ୟା ହେଉନାହିଁ, କାରଣ ଲମ୍ବା ଦୂରତା ପର୍ଯ୍ୟନ୍ତ ଯାଉଥିବା ପ୍ରାୟ ସମସ୍ତ ଟ୍ରେନ୍ ଇଣ୍ଟର କନେକ୍ଟେଡ୍ ହିଁ ହୋଇଥାଏ। କିନ୍ତୁ ଯଦି ଆପଣ ଟ୍ରେନ୍ ମିସ୍ କରିଦିଅନ୍ତି, ତାହେଲେ କାର୍ କିମ୍ବା ବାଇକ୍ରେ ଯାଇ ତାର ପରବର୍ତ୍ତୀ ଷ୍ଟପେଜ୍ ପହଞ୍ଚିଯିବେ, ତ ଟିଟି ଆପଣଙ୍କୁ ଖାଲି ସିଟ୍ କାହାକୁ ବି ଦେଇପାରିବ ନାହିଁ। ଆଉ ଏପରି ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ହୋଇପାରିବ। ରହିଲି, ଜୟ ଜଗନ୍ନାଥ।